ବର୍ଷା ପାଗରେ ବିଲେଇଟା ଖାଲି କୁସୁର ମୁସୁର ହେଇ ଲାଗୁଛି। ଆଉ ଆଜି ତ ପୁରା ମେଘୁଆ କରିଛି। ଆଉ ଆଜି ସକାଳୁ ସକାଳୁ ଆମର ଘର ପାଖରେ ଜଣେ ମୋର କକା ଲାଗନ୍ ସେମାନେ ଗୋଟେ ଶେଉଳ ମାଛ ଧରିକିରି ଆସିଛନ୍। ଛୁଆମାନେ ପଡ଼ିଗଲେ କହନ୍ ନାଇଁ କି ମାନେ ଶେଉଳ ଗୋଟେ ମାଇଲା ବୋଲି। ତ ମୁଁ ସେଇ ଶେଉଳ ମାଛ ଗୋଟେ ଧରିକିରି ଆସିଛନ୍। ଆଉ ମୁଇଁ ତାର ଟିକେ ଭିଡ଼ିଓ ଉଠେଇ ପକେଇଲି। ସେମାନେ ଯେ ଆଜି ମାଛ ଖାଇବେ ବୋଲି ବହୁତ ଖୁସିରେ ମାଛଟାକେ ଧରିକିରି ଆସିଛନ୍। ଆଉ ଏଇନା ସେମାନେ କାଟିବେ ତାଙ୍କର ଘର ଲୋକ ବି ଦେଖୁଛନ୍ ମାଛ କଟା କେନ୍ତା ଚାଲିଛି ଯେ। ଆଉ ଶେଉଳ ମାଛ ପୁରା ଚିକଣ ସାପଟା ଭଳିଆ ଦେଖାଯାଉଛି। ମୁଇଁ ତ ଖାଏନି, ଦେଖିଲି ଯେନ୍ତା ଟିକେ ଭାବିଲି ଭିଡ଼ିଓ ଉଠେଇ ପକାଏଁ, ତ ସେଇଟା ଲାଗି ଉଠେଇ ପକେଇଲି। ଶେଉଳ ମାଛ ଏଟାକେ ଶେଉଳ କୁହାଯାଏ। ଗୋଟେ ତ କାତି ମାଛ ଥାଏ, ସେଟା କାତି ଥାଏ ତାର ଦେହରେ, ଏଟା ପୁରା ଚିକଣ ଅଛି, ଏଠି କଣ୍ଟା ବି ନାଇଁ ଥାଏ। ତାରପରେ ହେଠୁ ଆସିଛନ୍ ଆମର ଘରକେ ପଲ୍ହା ମାରବା ଲାଗି। ଏଟା ଆମର ବାରି ପଛଆଡ଼େ ଆମେ ପଲ୍ହା ପକେଇଥିନୁ। ସେଟା ସେଇ ରଜ ପାଖାପାଖିରେ ପକା ହେଇଥିଲା। ତ ଏଇନା ପୁରା ପଲ୍ହା ହେଇଗଲା, ସେଠି ମାରୁଛନ୍ ପଲ୍ହା। ତାରପରେ ପୁକୁ ଆଉ ମୁଇଁ ଆସିନୁ ମାମୁଁ ଘରକେ। ତାକେ ଟିକେ ଥଣ୍ଡା ଜ୍ୱର ହେଇଯାଇଥିଲା, ତ ତାକେ ସକାଳୁ ବାହାରି ଫାରି ନେଇଥିଲା। ନା ବର୍ଷା ଛାଡ଼ିଲା ବେଳେ ଆମେ ପୁକୁ ଆଉ ମୁଇଁକି ମାମୁଁ ଘରକେ ଆସିନୁ। ତାକେ ଟିକେ ବୁଲେଇ ବୁଲାକିନା ନେଲେ କାଳେ ଭଲ ଲାଗ୍ବା ବୋଲି ସବୁଆଡ଼େ ଟିକେ ବୁଲେଇ ଦଉଛେଁ। ସେ କେଡ଼େ ଖୁସି ହେଇଯାଉଛି। ଆଉ ଏଟା ଆମର ବନ୍ଧ ଆଡ଼େ ଆମେ ଯେନ୍ ଆଡ଼େ ଗାଧି ଯାଉଁ ସିଆଡ଼େ ପଲ୍ହା ପକା ହେଇଥିଲା। ଘରେ ପଲ୍ହା ମାରି ସାରିଲେ ତାରପରେ ଏଟା ବନ୍ଧ ଆଡ଼େ ପଲ୍ହା ମାରବା ଲାଗି ଆସିଛନ୍। ଆଉ କିଏ କିଏ ଚାଷ କରୁଛନ୍।